ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସହଯୋଗ, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି। ଆଜି ବହୁ ଦିନର ଉପେକ୍ଷିତ ଆୟୁଷ୍ମାନ ଯୋଜନା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାରେ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଆଜି ଓଡ଼ିଶାରେ ମୋହନ ମାଝୀ ସରକାର ଗଠନ ହେଲା ପରେ ଆଜିର ଦିନରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଶୁଭାରମ୍ଭ ଦିଆଯାଉଛି। ସେଇଭଳି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଜମାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ 4 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆଜି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରାଯାଇଛି। ଲୋକେ ଆଜି ବହୁତ ଖୁସି ଅଛନ୍ତି ଏଇଥିପାଇଁ, ବିଗତ ଦିନର ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆଜିର ଆୟୁଷ୍ମାନ କାର୍ଡ଼ ଭିତରେ ବହୁତ ଫରକ ଅଛି, ଯେଉଁଟାକି ଓଡ଼ିଶାର ଲୋକ ଭାରତ ବର୍ଷର ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ସୁବିଧା ସୁଯୋଗ ପାଇପାରୁନଥିଲେ। 70 ବର୍ଷର ଉର୍ଦ୍ଧ୍ୱ ଲୋକଟେ ଏଥିରେ ଭାଗ ନେଇପାରୁନଥିଲେ। ତେଣୁ ଆଜି ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଆଜି ସାରା ଭାରତବର୍ଷରେ ଯେକୌଣସି ଜାଗାରେ ଚିକିତ୍ସା ଉପଲବ୍ଧି ପାଇପାରିବେ। ସେଇଥିପାଇଁ ଓଡ଼ିଶାବାସୀ ଆଜି ଖୁସି ଅଛନ୍ତି ଏବଂ ଜଳେଶ୍ୱରବାସୀ ମଧ୍ୟ ଆଜି ଖୁସି ଅଛନ୍ତି। ଆମେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଆମେ ଧନ୍ୟବାଦ ଜଣାଉଛୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଆଜି କଟକରେ ଶୁଭାରମ୍ଭ ଦେଉଛନ୍ତି ଆୟୁଷ୍ମାନ ଯୋଜନାର, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତେଣୁ ଲୋକ ଆଜି ବହୁତ ଖୁସି ଅଛନ୍ତି। ଏ ଚିକିତ୍ସା ସୁବିଧା ସୁଯୋଗ ନିଶ୍ଚିତ ଆଗାମୀ ଦିନରେ ପାଇବେ। ତେଣୁ ଆଜି ସେଇଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଲୋକେ ଆଜି ସଫଳ କରିଛନ୍ତି।